କଥାରେ ଅଛି, ଜଳ ହିଁ ଜୀବନ। ସକାଳୁ ମୁହଁ ଧୋଇବା ଠାରୁ ଆରମ୍ଭ କରି ରାତିରେ ବିଛଣାକୁ ଯିବା ପର୍ଯ୍ୟନ୍ତ ଜଳର ଆବଶ୍ୟକତା ରହିଛି। ସ୍ୱଚ୍ଛ ଜଳ ବ୍ୟବହାର କଲେ ଆମ ସ୍ୱାସ୍ଥ୍ୟ ସତେଜ ରହିଥାଏ। ସେଥିପାଇଁ ତ କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ କଥାକୁ ଆମେ ସଭିଏଁ ଜାଣିଛେ ଆଉ ବୁଝିଛେ ମଧ୍ୟ, କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ ଯେଉଁଠି ମଣିଷ ଆଉ ଘୁଷୁରୀ ଏକାକାର ହୋଇଛନ୍ତି। ଜୀବନ ଅଛି ଜୀଇଁବା ପାଇଁ, ସୁବିଧା ନାହିଁ, ପାଣି ପାଇଁ ପ୍ରତିଦିନ ହେଉଛି ସଂଘର୍ଷ। ଯେଉଁଠି ମଣିଷ ସେଇଠି ଘୁଷୁରୀ, ଏ ଦୃଶ୍ୟ ଆଉ କୌଣସି ଅଞ୍ଚଳର ନୁହେଁ, ଖଣିଜ ସମ୍ପଦରେ ଭରପୁର କେନ୍ଦୁଝର ଜିଲ୍ଲାର। ଏଠି ମାଟି ତଳେ ରତ୍ନର ଭଣ୍ଡାର ଆଉ ମାଟି ଉପରେ ଭୋକର ଭୂଗୋଳ। ଏଠି ମୁନ୍ଦାଏ ପାଣି ପାଇଁ ମହିଳାମାନଙ୍କୁ କରିବାକୁ ପଡ଼ୁଛି ସଂଘର୍ଷ। ନା ଦେଖିବାକୁ କେହି ଅଛି, ନା ଶୁଣିବାକୁ କେହି। ଗୋଟିଏ ଜାଗାରେ ମଣିଷ ଘୁଷୁରୀ ପାଣି ପିଅନ୍ତି, ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ତାପରେ ହେଲା ସେଠି ଦଲଫଲ ସବୁ ହେଉଛି, କାଚଡ଼ା ହେଲେ ବି ଆମେ ଛାକି କରି ପିଉଛୁ, ସେଇଠି ଘୁଷୁରୀ ପୁଣି ତଳେ ବୁଲା ଚାଲା କରୁଛନ୍ତି, ଖାଉଛନ୍ତି ଆଉ କାଚଡ଼ା। ଏ ସରପଞ୍ଚକୁ କହିଲା ବେଳକୁ ଧ୍ୟାନ ଦେଇଥିନୁ, ଧ୍ୟାନ ଦେଲେ ଆମେ କିଛିଟା କରିଥିତୁ। ବୋରିଂ ଥାଇକରି ନା ତାକୁ ବ୍ଲିଚିଂ ପାଉଡର ଦେଉଛି, ନା କିଛି ନାହିଁ। ପୋଲିସ ସଭାରେ କୁହା ହେଇଛି, ଲେଖିକରି ପକା ହେଇଛି, ପାଣି ପାଇଁ, ରାସ୍ତାଘାଟ ପାଇଁ, ଲାଇଟ୍ ପାଇଁ ଧ୍ୟାନ ଦେଇଥିନେ, କିଛି ନାହିଁ। ବାର ବାର କହିଲା ବେଳକୁ ଏଇଟା ମୋର ରିସ୍କ ନାହିଁ, ମୁଁ ଏଇଟା ଜାଣିନାହିଁ, ମୋର ଇଏରେ କାମ ହେଇନି କହୁଛି। ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଘୁଷୁରୀଟି ଯେଉଁ ପାଣିରେ ଅଛି ସେଇଠି ଆଣ୍ଠୁଏ ପାଣିରେ ପଶି ଜଣେ ମହିଳା ପାଣି ନେଉଛନ୍ତି। ଆମେ କହୁଛୁ ଯୋଡ଼ା ବ୍ଲକ ରଇଡ଼ା ପଞ୍ଚାୟତର କଥା। ଯେଉଁଠି ଜୀବନ ଅଛି ହେଲେ ଜୀବିକା ଜୀଇଁବା ପାଇଁ ସୁବିଧା ନାହିଁ। ଯେଉଁଠିକାର ଲୋକେ ବିକାଶର ବାସ୍ତବ ଚିତ୍ର କ'ଣ ଜାଣିନାହାନ୍ତି। ଯେଉଁଠି ପାଣି ପାଇଁ ନୀତି ସଂଘର୍ଷ କରନ୍ତି ଲୋକେ। ଆଉ ଏଠି ଆମ ଯିବା ଆସିବା ପାଇଁ ଭଲ ହେତେ ନାହିଁ, ଆଉ ଗାଧେଇବା ପାଇଁ ବି ସେ ପାଣିରେ ଯେ ଆମକୁ ଗାଧେଉଛୁ। ଆଉ ଘୁଷୁରୀ ଗୁଡ଼ା ଯେଉଁ ଅଛନ୍ତି ସବୁ କାଚଡ଼ା କରିଦେଉଛନ୍ତି, ଆଉ ଜାଡ଼ା ପଡ଼ା କରିଦେଉଛନ୍ତି ସେମାନେ, କାଚଡ଼ା ଗାଧେଇବା ଜାଗା ନାହିଁ। ସୁନା ନଦୀ କୂଳରେ ଥିବା କ୍ୟାମ୍ପ ହଟିଙ୍ଗରେ ପ୍ରାୟ ହଜାରେରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏହି ଅଞ୍ଚଳରେ ଥିବା ଖଣିଟି ଦୀର୍ଘ ଦିନ ହେବ ବନ୍ଦ ହୋଇଯାଇଥିବାରୁ ଏଠାକାର ଲୋକେ ଘୁଷୁରୀ ପାଳି ଜୀବିକା ନିର୍ବାହ କରନ୍ତି। ଏଠାରେ ପାନୀୟ ଜଳ କହିଲେ ନଦୀର ସ୍ରୋତ ହିଁ ଭରସା। ହେଲେ ଘୁଷୁରୀଙ୍କ ଯୋଗୁଁ ଏଠାକାର ଲୋକେ ବିଭିନ୍ନ ପ୍ରକାର ଚର୍ମରୋଗରେ ଆକ୍ରାନ୍ତ ହୋଇଛନ୍ତି। ମାନେ ଯେଉଁ ପ୍ରକାର ବାତାବରଣ ହୋଇଛି, ସରକାରର ଆଦୌ ଦୃଷ୍ଟି ନାହିଁ, ଡିଏମ୍ଏଫ୍ର ପଇସାର ପ୍ରପର୍ ୟୁଟିଲାଇଜେସନ୍ କରୁନାହାନ୍ତି। ଲୋକମାନେ ବାଧ୍ୟ ହେଉଛନ୍ତି, ପ୍ରାଣୀମାନେ ବି ଦେଖନ୍ତୁ ସେ ଘୁଷୁରୀ ଏକାଠି ପାଣି ପିଇବା ପାଇଁ, ଆଉ ସ୍ୱାଇନ୍ ଫ୍ଲୁର ଲକ୍ଷଣ ଯେଉଁଠି ଘୁଷୁରୀ ସେଠି ନିହାତି ତା'ର ମାନେ ବ୍ୟାପିବ। ତ ଆଗାମୀ ଦିନରେ ଯେଉଁ ପ୍ରକାର ବାତାବରଣ ଅଛି, ଲୋକ ନିହାତି ସ୍ୱାଇନ୍ ଫ୍ଲୁର ଆକ୍ରାନ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ସ୍ୱାସ୍ଥ୍ୟ ସଚିବଙ୍କୁ ଜଣାଇବୁ। ବିଧାନସଭାରେ ବସିବାର ଅଛି, ବିଧାନସଭାରେ ମାମଲା କେମିତି ଉଠିବ ତା ଉପରେ ଆମେ ଆମର ଯେଉଁ ବରିଷ୍ଠ ନେତା ଅଛନ୍ତି ଚର୍ଚ୍ଚା କରିବୁ। କିନ୍ତୁ ତା ପୂର୍ବରୁ ମୁଁ ସରକାରଙ୍କୁ ଅବଗତ କରାଉଛି ଯେ ଆମେ ଆପଣଙ୍କର ପଇସା ପ୍ରତି ଆମର ଲୋଲୁପ ଦୃଷ୍ଟି ନାହିଁ। ଆପଣ ଯେମିତି ଆମର ଖଣି ପଇସା ଉପରେ ଲୋଲୁପ ଦୃଷ୍ଟି ସଦାସର୍ବଦା ଦେଇ ଆସୁଛନ୍ତି, ଆମର ଡିଏମ୍ଏ ପଇସା ଅଛି, ଆପଣ ସେଇ ଡିଏମ୍ଏ ପଇସାର ପ୍ରପର୍ ୟୁଟିଲାଇଜେସନ୍ କରନ୍ତୁ, ଯାହାଦ୍ୱାରା ଆମର ଏଇ ଅଞ୍ଚଳରେ ଡେଙ୍ଗୁ କିମ୍ବା ସ୍ୱାଇନ୍ ଫ୍ଲୁର କାଲି ମାଡ଼ିଯିବ ତା'ର ପ୍ରତିକାର ନିମନ୍ତେ ଆବଶ୍ୟକ ପଦକ୍ଷେପ ନିଅନ୍ତୁ। ପ୍ରଶାସନ ତରଫରୁ ପାଇପ୍ ଯୋଗେ ଜଳ ଯୋଗାଣର ବ୍ୟବସ୍ଥା କରାଯାଇନଥିବାରୁ ତଳ ସାହିର ଲୋକେ ନଦୀର ପାଣି ବ୍ୟବହାର କରୁଛନ୍ତି। ଖଣି ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଆସୁଥିବା ବେଳେ ତାହା ଏଠାକାର ଲୋକଙ୍କ ଜୀବନ ଧାରଣର ମାନ ସୁଧାରି ନପାରିବା ଦୁର୍ଭାଗ୍ୟଜନକ। ଯୋଡ଼ାରୁ ବିନୟ ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।